ଆମ ଚଳଣି, ଆମ ପରମ୍ପରାକୁ ମୁଁ ପ୍ରଫୁଲ୍ଲ କାନୁନଗୋ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଆଲୋଚ୍ୟ ବିଷୟ ହେଉଛି ଦୋଳ ପୂର୍ଣ୍ଣିମା। ବର୍ଷକ 12 ମାସ ମଧ୍ୟରେ ଫାଲ୍ଗୁନ ମାସ ହେଉଛି ଆନନ୍ଦ ଉତ୍ସବର ମାସ। ଓଡ଼ିଶାରେ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷରେ ଦୋଳ ଉତ୍ସବ ପାଳନ କରାଯାଏ। ଏହି ଉତ୍ସବ ଫାଲ୍ଗୁନ ଦଶମୀ ବା ଫଗୁ ଦଶମୀ ଠାରୁ ଆରମ୍ଭ ହୋଇ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚାଲେ। ଏହାକୁ ରାଜଦୋଳ କୁହାଯାଏ। କେତେକ ସ୍ଥାନରେ ଦୋଳ ପୂର୍ଣ୍ଣିମା ପରେ ମଧ୍ୟ ଆହୁରି 5 ଦିନ ଏହି ଯାତ୍ରା ଚାଲିଥାଏ। ତାହାକୁ ପଞ୍ଚୁଦୋଳ ଯାତ୍ରା କୁହାଯାଏ। ପୁରପଲ୍ଲୀ ସବୁଠାରେ ଠାକୁରମାନେ ମନ୍ଦିରରୁ ବାହାରି ବିମାନରେ ବିଜେ ହୋଇ ଚାଚେରୀ ଲୀଳା କରିଥାନ୍ତି। ଏହି ଯାତ୍ରାର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀକୃଷ୍ଣ ଓ ରାଧା। ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ମଣି ବିମାନରେ ବସି ନଗର ପରିକ୍ରମା କରିବା ସଙ୍ଗେ ସଙ୍ଗେ ଭକ୍ତମାନଙ୍କ ଘରେ ଚାଚେରୀ ଭୋଗ ଖାଇଥାନ୍ତି। ଏହି ପର୍ବ ଶ୍ରୀଜଗନ୍ନାଥଙ୍କ ବଡ଼ ଦେଉଳ ଓ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ମଧ୍ୟ ପାଳିତ ହୋଇଥାଏ। ଶ୍ରୀ ଲିଙ୍ଗରାଜ, ମା ପାର୍ବତୀ, ମା ଦୁର୍ଗା ଓ ଶ୍ରୀ ବାସୁଦେବଙ୍କ ଚଳନ୍ତି ପ୍ରତିମା ମନ୍ଦିରରୁ ବାହାରି ବିଭିନ୍ନ ସ୍ଥାନରେ ଭୋଗ ଖାଇଥାନ୍ତି। ଦୋଳ ପର୍ବ ଓଡ଼ିଶାର ଏକ ଗଣପର୍ବ ଭାବେ ପରିଚିତ। ପ୍ରକୃତି ଓ ପୁରୁଷ ବା ରାଧାକୃଷ୍ଣ ପ୍ରାକୃତ ଲୀଳା କରିବା ପାଇଁ ମନ୍ଦିରରୁ ବାହାରି ଭକ୍ତମାନଙ୍କ ଘରକୁ ଯାଇଥାନ୍ତି। ବର୍ଷ ସାରା ଭକ୍ତ ମନ୍ଦିରକୁ ଆସି ଭଗବାନଙ୍କୁ ଦର୍ଶନ କରେ, ତାର ଦୁଃଖ ସୁଖ ଜଣାଇଥାଏ। ବର୍ଷକୁ ଥରେ ପ୍ରଭୁ ମନ୍ଦିରରୁ ବାହାରି ଭକ୍ତଙ୍କ ଘରକୁ ଯାଇଥାନ୍ତି। ଭକ୍ତ ନିଜ ଅଗଣା ଲିପାପୋଛା କରି ମୁରୁଜ ଚିତା ପକାଇ ଅପେକ୍ଷା କରିଥାଏ, କେତେବେଳେ ତା ପ୍ରଭୁ ତା ଘରକୁ ଆସିବେ, ସେ ତାଙ୍କୁ ନୟନ ପୂରାଇ ଦେଖିବ, ତାର ଦୁଃଖ ପ୍ରଭୁଙ୍କ ନିକଟରେ ପ୍ରକାଶ କରିବ। ପ୍ରଭୁ ବୁଝିବେ ଭକ୍ତଟି କିପରି ଅଛି, ଭଲରେ ଅଛି କି ମନ୍ଦରେ ଅଛି, ତା ଘରୁ ଭୋଗ ଖାଇବେ। ଏହିପରି ଘର ଘର ବୁଲି ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ସେହି ପ୍ରଭୁ ଅନ୍ୟ ରୂପରେ ଅନ୍ୟ ସ୍ଥାନରେ ପୂଜା ପାଉଥିବା ପୀଠମାନଙ୍କୁ ଯାଇ ମେଲଣ କରିବେ। ଏହି ପରିପ୍ରେକ୍ଷୀରେ ନଗସପୁର ଅଞ୍ଚଳରେ ହେଉଥିବା ଦୋଳ ମେଲଣ ବିଷୟରେ କହିବି। ଏହି ଅଞ୍ଚଳରେ ଠାକୁରମାନେ ମଣି ବିମାନରେ ବିଜେ ହୋଇ ଦ୍ୱାଦଶୀ ତିଥିଠାରୁ ମେଲଣ କରିବା ଓ ଭୋଗ ଖାଇବା ପାଇଁ ମନ୍ଦିରରୁ ବାହାରିଥାନ୍ତି। ପର୍ଯ୍ୟାୟକ୍ରମେ ଗୋବିନ୍ଦପୁର ମେଲଣ, ମର୍ଚାଣୀ ମେଲଣ, ଚାରିରକବା ମେଲଣ, ବିଲ ବ୍ରାହ୍ମଣ ସାହି ମେଲଣ, ଶତପଥୀ ସାହି ମେଲଣ ଓ ବାଲୁଙ୍କେଶ୍ୱର ମେଲଣ ବିଷୟରେ ଆଲୋଚନା କରିବା। ଫାଲ୍ଗୁନ ମାସ ଦ୍ୱାଦଶୀ ତିଥି ରାତ୍ର 2ଟା ମଧ୍ୟରେ ଗୋବିନ୍ଦପୁର ଗ୍ରାମ ବାବା ଆଖଣ୍ଡଳମଣି ମନ୍ଦିର ନିକଟରେ ଦୋଳ ମେଲଣ ବର୍ତ୍ତମାନ ଅନୁଷ୍ଠିତ ହେଉଅଛି। ମେଲଣର ଥାନପତି ହେଉଛନ୍ତି ଶ୍ରୀ ଶ୍ରୀ ସାମରା ଦେବ। ଆଗରୁ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ସୁରେନ୍ଦ୍ରନାଥ ପଟ୍ଟନାୟକଙ୍କ ପୃଷ୍ଠପୋଷକତାରେ ଏହି ମେଲଣ ବହୁତ ଜାକଜମକରେ ହେଉଥିଲା। ମେଲଣରେ 108 ବିମାନ ବିଭିନ୍ନ ଅଞ୍ଚଳରୁ ଆସି ଯୋଗ ଦେଉଥିଲେ। ବାଜା, ବାଣ, ରୋଷଣୀ, ଷଣ୍ଢ ନାଚ, ରାଜାରାଣୀ ନାଚ, ବାଡ଼ି ଖେଳ ଇତ୍ୟାଦି ପରିବେଷଣ କରାଯାଉଥିଲା। ସୁରେନ୍ଦ୍ରନାଥ ପଟ୍ଟନାୟକଙ୍କ ସ୍ୱର୍ଗବାସ ପରେ ଏହା କ୍ରମେ ବନ୍ଦ ହୋଇଗଲା। ବର୍ତ୍ତମାନ 3ଟି ବିମାନ ଏହି ମେଲଣରେ ଯୋଗ ଦେଉଛନ୍ତି। ସେମାନେ ହେଲେ ଶ୍ରୀ ସାମରା ଥାନପତି, ଶ୍ରୀ ଗୋପୀନାଥ ଚାରିରକବା, ଶ୍ରୀ ରାସ ବିହାରୀ। ସମସ୍ତ 3 ଠାକୁର ଏକତ୍ରିତ ହେବା ପରେ ଯଥାବିଧି ପୂଜାର୍ଚ୍ଚନା ସହ ଭୋଗ ଲାଗି କରାଯାଏ। ଏହାପରେ ଏହି ଗ୍ରାମରେ ମେଲଣ ଶେଷ ହୁଏ। ଫାଲ୍ଗୁନ ମାସ ଦ୍ୱାଦଶୀ ରାତ୍ରି ଶେଷ ଏବଂ ତ୍ରୟୋଦଶୀ ଦିନ ସକାଳ ସମୟରେ ମା ମର୍ଚାଣୀଙ୍କ ମନ୍ଦିର ସଂଲଗ୍ନ ମେଲଣ ପଡ଼ିଆରେ ଏହି ମେଲଣ ଅନୁଷ୍ଠିତ ହୋଇଥାଏ। ବିଲିପାଳଦା ଅଞ୍ଚଳରେ ବସବାସ କରୁଥିବା ଗୋପାଳ ଭାଇମାନଙ୍କ ଦ୍ୱାରା ଏହି ମେଲଣ ପରିଚାଳନା କରାଯାଏ। ଏହି ମେଲଣରେ ଯୋଗ ଦେଉଥିବା ଠାକୁରମାନେ ହେଲେ ଶ୍ରୀ ମଦନ ମୋହନ, ଶ୍ରୀ ଗୋପୀନାଥ ଚାରିରକବା, ଶ୍ରୀ ରାସ ବିହାରୀ, ଶ୍ରୀ କୁଞ୍ଜ ବିହାରୀ, ଶ୍ରୀ ଗୋପୀନାଥ ବିଲବାହ୍ମଣ ସାହି, ଶ୍ରୀ ସାମରା ଗୋବିନ୍ଦପୁର, ଶ୍ରୀ କୁଞ୍ଜ ବିହାରୀ ନେମାଳ। ସମସ୍ତ ଠାକୁର ମେଲଣ ପଡ଼ିଆରେ ଏକତ୍ରିତ ହେବା ପରେ ଯଥାବିଧି ପୂଜା ଅର୍ଚ୍ଚନା କରାଯାଇ ଭୋଗ ଲାଗି କରାଯାଏ। ଏହାପରେ ଏଠାରେ ମେଲଣ ଶେଷ ହୁଏ। ଫାଲ୍ଗୁନ ମାସ ତ୍ରୟୋଦଶୀ ତିଥି ରାତ୍ରିରେ ଶ୍ରୀ ଗୋପୀନାଥ ଜୀଉଙ୍କ ଚାରିରକବା ଗ୍ରାମର ପୀଠରେ ଦୋଳ ମେଲଣ ଅନୁଷ୍ଠିତ ହୁଏ। ମେଲଣର ଥାନପତି ହେଉଛନ୍ତି ଶ୍ରୀ ଗୋପୀନାଥ ଜୀଉ। ଅନ୍ୟ ଯେଉଁ ଠାକୁରମାନେ ଯୋଗ ଦିଅନ୍ତି ସେମାନେ ହେଲେ ଶ୍ରୀ ମଦନ ମୋହନ, ଶ୍ରୀ ରାସବିହାରୀ, ଶ୍ରୀ କୁଞ୍ଜବିହାରୀ, ଶ୍ରୀ ଗୋପୀନାଥ ବିଲବ୍ରାହ୍ମଣ ସାହି, ଶ୍ରୀ ସାମରା ଗୋବିନ୍ଦପୁର। ଆଗରୁ ମେଲଣ ରାତ୍ରି 10ଟାରୁ 11ଟା ମଧ୍ୟରେ ଶେଷ ହେଉଥିଲା। ବର୍ତ୍ତମାନ ଏହି ମେଲଣ ସରୁ ସରୁ ରାତ୍ରି 4ଟାରୁ 5ଟା ବାଜିଯାଉଛି। ସମସ୍ତ 6ଟି ଯାକ ବିମାନ ମେଲଣ ପଡ଼ିଆରେ ପହଞ୍ଚିବା ପରେ ଯଥାବିଧି ପୂଜାର୍ଚ୍ଚନା କରାଯାଇ ଭୋଗ ଲାଗି କରାଯାଏ। ଦୀର୍ଘ 12 ବର୍ଷ ଧରି ପୀଠରେ ଏହି ସମୟରେ ଅଷ୍ଟପ୍ରହର ନାମଯଜ୍ଞ ହେଉଥିଲା। ଏହି ବର୍ଷ ତାହା ବନ୍ଦ ହୋଇ ଭଜନ ସମାରୋହ ହୋଇଥିଲା। ଏହିପରି ଭାବରେ ତ୍ରୟୋଦଶୀ ରାତ୍ରି ଶେଷ ସୁଦ୍ଧା ଏହି ମେଲଣ ଶେଷ ହେଉଛି। ଫାଲ୍ଗୁନ ମାସ ଚତୁର୍ଦ୍ଦଶୀ ତିଥି ଦିନ 1ଟାରୁ 2ଟା ମଧ୍ୟରେ ବିଲ ବ୍ରାହ୍ମଣ ସାହିରେ ଦୋଳ ମେଲଣ ଅନୁଷ୍ଠିତ ହୁଏ। ମେଲଣର ଥାନପତି ହେଉଛନ୍ତି ଶ୍ରୀ ଗୋପୀନାଥ ଜୀଉ। ଅନ୍ୟ ଯେଉଁ ଠାକୁରମାନେ ମେଲଣରେ ଯୋଗ ଦିଅନ୍ତି ସେମାନେ ହେଲେ ଶ୍ରୀ ମଦନ ମୋହନ, ଶ୍ରୀ ଗୋପୀନାଥ ଜୀଉ ଚାରକବା, ଶ୍ରୀ ରାସବିହାରୀ, ଶ୍ରୀ କୁଞ୍ଜବିହାରୀ। ମେଲଣର କର୍ମକର୍ତ୍ତାମାନେ ଠାକୁରମାନଙ୍କୁ ମେଲଣ ସ୍ଥାନକୁ ପାଛୋଟି ନେଇଥାନ୍ତି। ଯଥାବିଧି ପୂଜାର୍ଚ୍ଚନା କରାଯାଇ ଭୋଗ ଲାଗି କରାଯାଏ। ଏହି ଦିନ 2ଟା ମଧ୍ୟରେ ଏଠାରେ ମେଲଣ ଶେଷ ହୁଏ। ଫାଲ୍ଗୁନ ମାସ ଚତୁର୍ଦ୍ଦଶୀ ତିଥି ରାତ୍ର ସମୟରେ ଶତପଥୀ ସାହି ନଗସପୁର ଠାରେ ଦୋଳ ମେଲଣ ଅନୁଷ୍ଠିତ ହୁଏ। ମେଲଣର ଥାନପତି ହେଉଛନ୍ତି ଶ୍ରୀ କୁଞ୍ଜବିହାରୀ। ଏହି ଦିନ ବିଲ ବ୍ରାହ୍ମଣ ସାହିରୁ ଠାକୁରମାନେ ବିମାନରେ ବସି ବାଜା ରୋଷଣୀ କରି ଶତପଥୀ ସାହି ମେଲଣ ସ୍ଥାନକୁ ଆସିଥାନ୍ତି। ଯେଉଁ ଠାକୁରମାନେ ଏହି ମେଲଣରେ ଭାଗ ନିଅନ୍ତି ସେମାନେ ହେଲେ ଶ୍ରୀ ମଦନ ମୋହନ, ଶ୍ରୀ ଗୋପୀନାଥ ଜୀଉ ଚାରକବା, ଶ୍ରୀ ରାସବିହାରୀ, ଶ୍ରୀ ଗୋପୀନାଥ ଜୀଉ ବିଲ ବ୍ରାହ୍ମଣ ସାହି। ସମସ୍ତ 5ଟି ବିମାନ ମେଲଣରେ ଏକତ୍ରିତ ବସି ଭୋଗ ଖାଇଥାନ୍ତି। ମେଲଣର କର୍ମକର୍ତ୍ତାମାନେ ଏ ବର୍ଷ ଭଜନର ଆୟୋଜନ କରିଥିଲେ। ଯଥାବିଧି ପୂଜାର୍ଚ୍ଚନା ପରେ ମେଲଣ ଶେଷ ହୋଇଥାଏ। ଦୋଳ ପୂର୍ଣ୍ଣମୀ ଦିନ ରାତ୍ର 12ଟା ସମୟରେ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଦୋଳ ମେଲଣ ଅନୁଷ୍ଠିତ ହୁଏ। ଏହି ମେଲଣର ଥାନପତି ହେଉଛନ୍ତି ଶ୍ରୀ ରାସବିହାରୀ। ଅନ୍ୟ ଯେଉଁ ଠାକୁରମାନେ ମେଲଣରେ ଯୋଗ ଦେଇଥାନ୍ତି ସେମାନେ ହେଲେ ଶ୍ରୀ ମଦନ ମୋହନ, ଶ୍ରୀ ଗୋପୀନାଥ ଜୀଉ ଚାରକୁଆ, ଶ୍ରୀ କୁଞ୍ଜବିହାରୀ, ଶ୍ରୀ ଗୋପୀନାଥ ଜୀଉ ବିଲ ବ୍ରାହ୍ମଣ ସାହି, ଶ୍ରୀ ସାମରା ଗୋବିନ୍ଦପୁର। ସମସ୍ତ 6ଟି ଯାକ ବିମାନ ମେଲଣ ପଡ଼ିଆରେ ଏକତ୍ରିତ ହେବା ପରେ ଯଥାବିଧି ପୂଜାର୍ଚ୍ଚନା କରାଯାଇ ଭୋଗ ଲାଗି କରାଯାଏ। ଭୋଗ ଲାଗି ପରେ ଠାକୁରମାନେ ନିଜ ନିଜ ସ୍ଥାନକୁ ପ୍ରସ୍ଥାନ କରିଥାନ୍ତି। ଏହି ମେଲଣର ସମାପନ ସହିତ ନଗସପୁର ଅଞ୍ଚଳରେ ରାଜଦୋଳ ଯାତ୍ରାର ସମାପ୍ତି ଘଟେ। ଠାକୁରମାନେ ରାସ୍ତାରେ ମେଣ୍ଢା କୁଡ଼ିଆ ପୋଡ଼ି ନିଜ ନିଜ ମନ୍ଦିର ପାଖରେ ଥିବା ଦୋଳବେଦୀରେ ବସନ୍ତି। ନୂଆ ପାଞ୍ଜି ପାଠ କରାଯାଏ। ପବିତ୍ର ନଦୀ ଓ ପୁଷ୍କରିଣୀରୁ ଜଳ ଆଣି ଯମୁନା ସ୍ନାନ, ହୋମ ଆଦି ସରିବା ପରେ ଠାକୁରମାନେ ନିଜ ନିଜ ଆସ୍ଥାନରେ ବିଜେ କରିଥାନ୍ତି। ଦୋଳଯାତ୍ରାର ଏହି ଅଞ୍ଚଳରେ ସମାପନ ଘଟେ।